କଳବଳ କୌଶଳ ଖଟାଇ ଯେ ଖଳ ନିଜର କପଟି ଆଖି ଉଜାଡ଼େ ସକଳ ପ୍ରବେଶ ହୁଅଇ ଗୃହେ ଧରି ସାଧୁ ବେଶ ଅଜଣାତେ ଧନ ଜନ করে সর্বনাশ। উদ্ভট চিন্তাধারা, অপ্রাসঙ্গিক যোজନା, অপ্ରୀতিকର ଭାବାବେଗକୁ ନେଇ ଜୀବନର ଅଙ୍କ କଷି ସମାଧାନର ସୂତ୍ର ଖୋଜୁଥିବା ବହୁରୂପୀ ମଣିଷର ଭାଗଶେଷର ଫଳ କେବଳ ଶୂନ ହୋଇଥାଏ। ଏହାର ଅନେକ ଦୃଢ଼ ଦୃଷ୍ଟାନ୍ତ ଅତୀତ ଇତିହାସର ପୃଷ୍ଠାରେ ଦେଖିବାକୁ ମିଳେ। ସମସ୍ତ ପ୍ରକାର କଳ ବଳ କୌଶଳ କ୍ରୂର ଚକ୍ରାନ୍ତ ନୀତି ଚିନ୍ତାଧାରାକୁ ବିନିଯୋଗ କରି ନିଜର ଘୃଣ୍ୟ କଦର୍ଯ୍ୟ ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ନିମିତ୍ତ ଖଳ ଦୁର୍ଜନ ଦୁରାଚାରୀ ବାହାରକୁ ଅତି ଭଦ୍ର ଶାନ୍ତ ସରଳ ଆଚରଣ ଓ ଭଦ୍ରତାର ରୂପଚର୍ଯ୍ୟାରେ ବାହ୍ୟ ପରିପାଟିକୁ ଆଭୂଷଣ କରି ନିଷ୍କପଟ ନିରୀହ ସରଳ ବିଶ୍ୱାସୀ ମଣିଷର ନିକଟତର ହୋଇ ଧନ ଜନ ସୁଖ ଶାନ୍ତି ସବୁକିଛି ଅଦୃଶ୍ୟରେ ଆତ୍ମସାତ କରି ସର୍ବନାଶ ସର୍ବଶାନ୍ତ କରି ତା ପରିବାରକୁ ଉଜାଡ଼ି ଦେଇଥାନ୍ତି। ତେଣୁ ଏପରି ଭଣ୍ଡ ଶଠ ଖଳ ଦୁର୍ଜନ ବ୍ୟକ୍ତି ଚରିତ୍ରକୁ ଅନୁଶୀଳନ କରିବା ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଶା ଓ ବିଶ୍ୱାସ ନିଶ୍ଚିନ୍ତ ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କ ଜୀବନଚର୍ଯ୍ୟାରେ ସାମାନ୍ୟତମ ମହତ କାର୍ଯ୍ୟରେ ଆସିପାରିଲେ ମୁଁ ନିଜକୁ କୃତାର୍ଥ ମଣିବି। ଆଗାମୀ ଅଧ୍ୟାୟର ହିତୋପଦେଶ ଓ ନୀତିବାଣୀ ଦେଖିବା ପାଇଁ ମୋର ଏହି ଅଳ୍ପ କଥା ଅନେକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।